ঈদ মিলাদুন্নবী পালিত আনন্দ উল্লাসরে জুলুস পদযাত্রা কেন্দুঝর জিল্লা জোড়া ব্লক খনি অঞ্চল বলানিরে মোহাম্মদ সাহাবଙ୍କ জন্মদিন অবসରରେ ঈদ ମିଲାଦୁନ୍ନବୀ ପର୍ବ ଆନନ୍ଦ ଓ ଉତ୍ସାହର ସହ ପାଳିତ ହୋଇଛି। ଏହି ଅବସରରେ ମୁସଲିମ ସମ୍ପ୍ରଦାୟର ଭାଇମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଧାର୍ମିକ ଭାବନାର ସହ ଉତ୍ସବ ପାଳନ କରିଥିଲେ। ପର୍ବ ଅବସରରେ ସମାଜ ପକ୍ଷରୁ ଏକ ବିଶାଳ ঈদ ମିଲାଦୁନ୍ନବୀ ଜୁଲୁସ ପଦଯାତ୍ରା ଆୟୋଜନ କରାଯାଇଥିଲା। ବଲାନି ମୁଖ୍ୟ ବଜାରସ୍ଥିତ ରଜା ମସଜିଦ ଆଜାଦ ମହଲ୍ଲାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିଲା। ଜୁଲୁସଟି ମାଉଣ୍ଟ କ୍ଲବ ଛକ ଗୋପବନ୍ଧୁ ଛକ ଦେଇ ଟାଉନସିପ୍ ସ୍ଥିତ ଜାମା ମସଜିଦ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁଣି ରଜା ମସଜିଦକୁ ଫେରି ଆସିଥିଲେ ଶ୍ରଦ୍ଧାଳୁ ଓ ଅଂଶଗ୍ରହଣକାରୀମାନେ। ଏହି ଧାର୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମୁସଲିମ ସମ୍ପ୍ରଦାୟର କାର୍ଯ୍ୟକର୍ତ୍ତା ଓ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସମଗ୍ର କାର୍ଯ୍ୟକ୍ରମ ଭାଇଚାରା ଶାନ୍ତି ଓ ସୌହାର୍ଦ୍ଦ୍ୟର ବାର୍ତ୍ତା ଦେଇଥିଲା। ଜୁଲୁସକୁ ଶାନ୍ତି ଶୃଙ୍ଖଳାର ସହ ସଫଳ କରିବା ପାଇଁ ବଲାନି ପୁଲିସ ପକ୍ଷରୁ ଆବଶ୍ୟକ ସହଯୋଗ ଓ ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଶାନ୍ତିପୂର୍ଣ୍ଣ ପରିବେଶରେ ঈদ ମିଲାଦୁନ୍ନବୀ ପାଳନ ହେବାକୁ ନେଇ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ ଓ ଆନନ୍ଦ ପ୍ରକାଶ ପାଇଥିଲା। ब्यूरो रिपोर्ट जुहार रिपोर्टर